ଯିବନି ଫୁଟଉଛି ଦେଖୁଛୁ ନା କୋଉଟା ମାରୁଛି ଟାମ୍ପ ମାରୁଛି ଭାଗ ଭାଗ ରାଗିଗଲାଣି ଆସି ସେଇଟା ଭାରି ଡେଞ୍ଜର। ଏଇଟା ତ ତା ମା ପା ସିଏ ମାନେ ଜାଣିପାରୁନାହିଁ ନା କାମୁନି କ'ଣ କାମୁଡ଼ିଲା ବି କାମୁଡ଼ି ନାହିଁ ଏହା ନା କାମୁନି କଙ୍କଡ଼ା ବିଛା ଧରିବା କେମିତି ଦେଖା ବି ଏଇ ପା ରକ୍ତ ବାହାରିଲା ସେ କାମୁଡ଼ିଛି କିଏ ଜାଣେ ନାଇଁ ଫୁଞ୍ଚେ ନା କିଛି କାମୁନି କାମୁଡ଼ିଥିଲେ ଫୁଟେଇ ଦେଲେ ନା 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 ସେ କାମୁ ତ ଗୁଡ଼ ତଳେ ବାହାରିଲା ବା ଛୁଆ ମେଚ ଅଛନ୍ତି ରହିଥା ଧରିଆ କେମିତି ଦେଖୁନୁ ରକ୍ତ ବାହାରିଛି ଫୁଟେଇ ନାହିଁ ସେ ବାଜି ଯାଇଛି ଏଇ କଣି ଫଣି ନେଇଯିବା ତାକୁ ଛୁଆ ବଡ଼ ବି ବଡ଼ ବି ବିନ୍ଧିବ ନା ନା ନାଇଁ କାହା ଗୋଟେ ଡାକି ଜୋର ଟାଣ ଆଉ ଗୋଟେ ଦୁଇଟାରେ ଦାବି ଦେବା ହେଲା आजा आजा मेरा भैया फुटे ମାନେ ମରିଯିବୁ ରେ ଭାରି ବିଷାକ୍ତ ଦୁଇଟା ଅଛି ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଡାଙ୍ଗ ଏଇଟା ଡାଙ୍ଗ ଭାঙେ ନା ସେଣୁ ଆଣ ଡାଙ୍ଗ ବଡ଼ ବଡ଼ ପାଳନ୍ତି ବା କଙ୍କଡ଼ା ଭିତରେ ଶୁଣୁନି କ'ଣ ଧନେ ସେଗୁଡ଼ା ଧନେ ଜ୍ୱର ନାହିଁ ଦେବା ଧନେ ଧନେ ଜ୍ୱର ନାହିଁ କ'ଣ କରିବୁ ନେଇଯିବା ଗାଁ ନେଇକି ବିକିଦେବା ବା ବିକିବା ଡରୁଛୁ କାହିଁକି ଡରନା ଡରନା ତା ନାଗୁଡ଼ କତରୁ ଧର ନାଗୁଡ଼ କତରୁ ଭାଙ୍ଗିଦେନେ ସିଂହ ସେଇଟା ସେଇଟା ମେନ୍ ତାପରେ ହାତରେ ଧନିକି ନେଇଯିବା ଜରି ଭିତରେ ଜରି ଭିତରେ ନାଗୁଡ଼ ଭାଙ୍ଗିଦେବେ ନା ନା ଭାଙ୍ଗିନେ ତ ନାଗୁଡ଼ ତ ମେନ୍ ଭାଙ୍ଗିଦେନେ ଆଉ କିଛି ଡର କମିବ ଜରି ଦେଖା ପଳେଇଲା କୁଆଡ଼େ ଯିବ ସେ ଏଇଠି ବିଲୁ କାଣ ଜରି ମୁଗୁନି ହେଇ ମୁଗୁନି